ଆପଣମାନଙ୍କର 20 ବର୍ଷ ତଳର ଚାକିରି ଏବେ ପୁଣି ଆଉ ଥରେ ଓଡ଼ିଶା ସରକାର ଦେଉଛନ୍ତି। ଏଇଟା ଜାଣିକି ଟିକେ ସକ୍ ତ ଲାଗିବ, ବଟ୍ ସତ କଥା ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁ ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନନ୍ ଫର୍ମାଲରେ 1995 ପାଖରୁ 2002-3 ଯାଏଁ ଚାକିରି କରିଥିଲେ, ସେମାନଙ୍କୁ ଥରେ ମାତ୍ର ପୋଷ୍ଟିଂ ଦିଆହେଇଥିଲା। ତାପରେ ସେ ପୋଷ୍ଟିଂ ବନ୍ଦ କରିଦିଆଯାଇଥିଲା। ତାପରେ ଏବେ ଯେ ଆଉ ଥରେ ଯେବେ ବିଜେପି ଆସିଛି, ତ ପୁଣି ଶିକ୍ଷକ ମହାସଂଘ ପୁଣି ସେ ଟପିକ୍ ଉଠେଇକି ସେ ନନ୍ ଫର୍ମାଲରେ ଯେଉଁମାନେ ସେତେବେଳେ ପଢ଼ଉଥିଲେ, ସେମାନଙ୍କୁ ଆଉ ଥରେ ଏବେ ଚାକିରି ଦିଆଯାଉ। ଯେଉଁମାନେ ଏ କଥା ଜାଣିଛନ୍ତି ତ ବହୁତ ଭଲ କଥା। ଯେଉଁମାନେ ଜାଣିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କର ବ୍ଲକରେ କଣ୍ଟାକ୍ଟ କରନ୍ତୁ। ଯେ ବ୍ଲକ ଥ୍ରୋରେ ଆପଣ ଥିଲେ, ସେ ସ୍କୁଲଟା ଯେଉଁ ବ୍ଲକ ଅଣ୍ଡରରେ ଥିଲା, ସେଇଠି ଯାଇ କଣ୍ଟାକ୍ଟ କରନ୍ତୁ। ସେଠି ସେମାନେ ସମସ୍ତେ କହିଦେବେ କ'ଣ କେମିତି କରିବେ। ଆପଣଙ୍କର ଗୋଟେ ଲିଷ୍ଟ ଆସିଛି, ସେ ଲିଷ୍ଟରେ ଯଦି ନାଁ ଥିବ, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏମିତି ଗୋଟେ ଆପ୍ଲିକେସନ୍ ଫର୍ମ ମିଳିବ। ସେ ଫର୍ମରେ ଆପଣଙ୍କର ଫିଲ୍ଅପ୍ ସବୁ କରିବେ। ତାପରେ ଆପଣଙ୍କୁ ଗୋଟେ ଦରଖାସ୍ତ ଓଡ଼ିଆରେ ଲେଖିତେ ପଡ଼ିବ। ଓଡ଼ିଶା ସରକାରଙ୍କୁ ଗୋଟେ ଦରଖାସ୍ତ ଲେଖିତେ ପଡ଼ିବ କି ଆମକୁ, ଆମେ ଚାକିରି କରିଥିଲୁ, ଆମକୁ ଏବେ ପୁଣି ଆଉଥରେ ଚାକିରିଟେ ଦିଆଯାଉ। ତ ସେ ଗୋଟେ ଦରଖାସ୍ତ ଲେଖିତେ ପଡ଼ିବ। ଆପଣଙ୍କୁ ଗୋଟେ ଲିଷ୍ଟ, ଯେଉଁ ସେ ନାଁ ଆସିଥିବ, ସେ ଲିଷ୍ଟଟା ବି ଏଇଭଳିଆ ଲିଷ୍ଟ ଗୋଟେ ଥିବ। ତ ସେଇ ଲିଷ୍ଟଟା ବି ଆପଣ ନେଇକି ସବୁ ଆଟାଚ୍ କରିକି, ଆପଣଙ୍କ ସବୁ ଡକ୍ୟୁମେଣ୍ଟ ସହିତ, 10th, +2, graduation, ଆଧାର କାର୍ଡ଼, ସବୁ ଡକ୍ୟୁମେଣ୍ଟ ସହିତ ନେଇକି ଆପଣଙ୍କ ବ୍ଲକରେ ସବମିଟ୍ କରିବେ। ତ ଆପଣମାନେ ଭାବିଥିବେ କି ମୁଁ ଏତେ କଥା କେମିତି ଜାଣିଲି। ଆକ୍ଚୁଆଲି ମୋ ମା' ସେତେବେଳେ ନନ୍ ଫର୍ମାଲରେ ଥିଲେ, ସେ ବି ପଢ଼ଉଥିଲେ। ତ ମ୍ୟାରେଜ୍ ହେଇଗଲା, ତ ସେ ବର୍ଷ ଯେ ଜବ୍ ମିଳି ବାହାରିଥିଲା, ତ ମୋ ମା' ପାଇପାରିଲେ ନାହିଁ। ତ ପୁଣି ଆଉ ଥରେ ଯେବେ ବାହାରିଛି, ତାଙ୍କ ଲିଷ୍ଟରେ ନାଁ ଅଛି, ତ ସେମାନେ କଲ୍ କରିକି କଣ୍ଟାକ୍ଟ କଲେ। ତ କହିଲେ, ଯେଉଁମାନେ ଆପଣଙ୍କ ପାଖାପାଖିରେ ବି ଚିହ୍ନା ଅଛନ୍ତି, ଜବ୍ ପାଇନାହାନ୍ତି, ସେମାନଙ୍କୁ ବି କୁହନ୍ତୁ ଏଇଟା ଆପ୍ଲାଏ କରିବେ। ତ 100ରୁ 90% ଚାନ୍ସ ଅଛି ପୁଣି ଥରେ ଜବ୍ ମିଳିବାର। ଏଇଟା ଆକ୍ଚୁଆଲି ଗୋଟେ ୟୁପି ସ୍କୁଲ୍ ଟିଚର୍ର। ସେ ଫର୍ମରେ ମେଣ୍ଡେଟୋରୀ ହେଲା ଆପଣଙ୍କ ଜଏନିଂ ଡେଟ୍ ଆଉ ଯେବେ ବାହାର କରିଦେଇଥିଲେ ସେଇ ଡେଟ୍, ଦୁଇଟା ଆଟାଚ୍ ନିହାତି କରିବାକୁ। ଆପଣଙ୍କର କିଛି ଅଧିକ ଇନଫର୍ମେସନ୍ ଜାଣିବାର ଥିବ, ତ ଆପଣ ଯାଇକି ଆପଣଙ୍କ ବ୍ଲକରେ କଣ୍ଟାକ୍ଟ କରନ୍ତୁ। ସେମାନେ ନିହାତି ହେଲ୍ପ କରିବେ। ଆଉ ମୋ ଭିଡ଼ିଓଟା ଯଦି ହେଲ୍ପଫୁଲ୍ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ମୋତେ ଗୋଟେ ଫଲୋ କରିଦେବେ।